ଯେହେତୁ ଆଜି ମୋ ନାନୀ ଘର ରୁଦ୍ରାଭିଷେକ ସୋ ସେଥିପାଇଁ ମୁଁ ସକାଳେ ଏତେ ବ୍ୟସ୍ତ ଥିଲି କିଛି ବ୍ଲଗ୍ ଷ୍ଟାର୍ଟ କରିପାରିନି। ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ସୋ ମୁଁ ଏବେ ରେଡ଼ି ହେଇଗଲାଣି ଶାଢ଼ୀ ଫାଢ଼ୀ ପିନ୍ଧିକି ଚାଲନ୍ତୁ ଯିବା ମନ୍ଦିର। ସେଠି ମୁଁ ଦେଖେଇବି ସମସ୍ତେ ବନ୍ଧୁବାନ୍ଧବ ଯାହା ବି ମ୍ୟାନେଜର ସମସ୍ତେ ଅଛନ୍ତି ସମସ୍ତେ ସେଇଠି ଅଛନ୍ତି। ଚାଲନ୍ତୁ ଡାଇରେକ୍ଟ ସେଇଠି ହିଁ ଦେଖା ହେବ। ସୋ ମୋ ଶାଢ଼ୀଟା ଆଉ ମୋ ଆଜିର ମେକଅପ୍ କେମିତି ଲାଗୁଛି କହିବେ। ସୋ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବାହାରିଯିବା। ବହୁତ ଲେଟ୍ ମୋର ହେଇଗଲାଣି ସମସ୍ତେ ପଳେଇଲେଣି। ଚାଲନ୍ତୁ ଏବେ ମୁଁ ମୋ ନାନୀ ଦେଖନ୍ତୁ ଇଏ ମୋ ପିଇସ୍ ନାନୀ। ଚାଲ ଜଲ୍ଦି ଜଲ୍ଦି ଯିବା। ନାନୀ ଆଗେ ଗଲା ପିଇସା ସାଙ୍ଗରେ ମୁଁ ଆମ ସାନ ପିଇସା ସାଙ୍ଗରେ ଯାଉଛି। ଚାଲନ୍ତୁ ଦେଖନ୍ତୁ ଆମ ମନ୍ଦିର ଏଣ୍ଟ୍ରିକା ନାଟ୍ୟେଶ୍ୱର ମନ୍ଦିର। କେତେ ଲେଟ୍ ହେଲାଣି ସମସ୍ତେ ଆସିଲେଣି ଯେ ଚାଲନ୍ତୁ ଆଗ ସମସ୍ତଙ୍କୁ ଦେଖା କରିଦେବା ତାପରେ ଯାହା କରିବା। ନାନୀ ପିଇସା ସମସ୍ତେ ଆସିଲେଣି ଦେଖନ୍ତୁ ଇଏ ଯେ ନାନୀ ଆକରି ଅଭିଷେକ ହେଉଛି ପିଇସାଙ୍କର। ଇଏ ପିଇସା ଇଏ ମୋ ନିଜ ପିଇସା। ସୋ ଚାଲନ୍ତୁ ସମସ୍ତେ ଦେଖା ହେଇଗଲା ଏବେ ମନ୍ଦିର ଦର୍ଶନ ଠାକୁର ଦର୍ଶନ କରିଦେବା। ଦେଖନ୍ତୁ ଇଏ ହେଲା ଆମ ଗାଁ ନାଟ୍ୟେଶ୍ୱର ମହାଦେବ ବହୁତ ପ୍ରତ୍ୟକ୍ଷ ଠାକୁର ପାତାଳ ଫୁଟି ଯାହା ମାନସ କରନ୍ତି ନା ଭଗବାନ ତାହା ଦିଅନ୍ତି। ଭଗବାନ ମୋ ପରିବାରକୁ ଭଲରେ ରଖନ୍ତୁ ମୋ ଶଙ୍ଖା ସିନ୍ଦୁରକୁ। ଏବେ ଟିକେ ସମସ୍ତଙ୍କୁ ଦେଖା କରିତେ ଦେଖନ୍ତୁ ଇଏ ମୋ ଭଉଣୀ ପିଇସ୍ ଝିଅ ପଛରେ ମାଉସୀ ଝିଅ କକୁ ଝିଅ ସବୁ ଷ୍ଟାଇଲ୍ ମାରୁଛନ୍ତି ଆଉ ଭିଡ଼ିଓ ଆଗରେ ଆଉ ସମସ୍ତେ ଯିଏ ଯାହାର ଯାହା ଦଳ ଧରିକି ଗପୁଛନ୍ତି ସେ କି ମମି ହେରିକା ଏଠି ଏମାନେ ଆମେ ଭଉଣୀମାନେ ସବୁ ଚାଲିଛୁ ଏବେ ଆଉ ଗପସପ। ଯେତେ ଦିନ ଦେଖା ହେଇଛୁ ନା ଯେହେତୁ ମ୍ୟାରେଜ୍ ପରେ ଦେଖା ହେଇନଥିଲା। ଦେଖନ୍ତୁ ଇଏ ମୋ ପିଇସ୍ ନାନୀ ମୁଁ କ'ଣ କଥାବାର୍ତ୍ତା ପେଟକୁ ଅଛି ଇଆଡ଼େ ଭିଡ଼ିଓ ଚାଲିଛି ମୋର। ହଉ ମିଟିଂ ପୁରା ଲେଡ଼ିଜ୍ ଗ୍ରୁପ୍ ଯେଉଁଠି ଥିବେ ନା ସେଠି ମିଟିଂ ଯାହା ବି ହେଲେ ହେବ। ସବୁ ଚାଲିଛି ଆଉ ଦେଖନ୍ତୁ ମୋ ଅବସ୍ଥା ପୁରା ଖରାପ 12 ବାଜିଗଲାଣି। ଆମ ମନ୍ଦିର କେମିତି ଲାଗିଲା ପ୍ଲିଜ୍ କହିବେ କମେଣ୍ଟରେ। ଏବେ ଚାଲନ୍ତୁ ଖାଇନେବା ଜଲ୍ଦି ଜଲ୍ଦି ବହୁତ ଜୋରରେ ଭୋକ ହେଲାଣି 2ଟା ପରେ ହେଇଗଲାଣି ନା। ମୁଁ ଆସିଲା ମୋ ନାନୀ ଅଲରେଡ଼ି ମୋ ପାଇଁ ପତ୍ର ପକାଇ ରଖିଥିଲା। ସୋ ଖାଇନେବା ଏତେ ଦିନ ପରେ ପ୍ରସାଦ ମିଳିବ ନା। ଓଃ ନାଟ୍ୟେଶ୍ୱରଙ୍କ ପ୍ରସାଦ ମୁଁ ବହୁତ ଦିନ ପରେ ଆଜି ଖାଉଛି। ସୋ ଖାଇବା ପୁରା କହିହେବନି ପ୍ରସାଦ କ'ଣ କହିବି ଦେଖନ୍ତୁ ଅନ୍ନ ଡାଲମା ଖଟା ଲାଷ୍ଟକୁ କ୍ଷୀରି ସେ ଯେଉଁ ଶାନ୍ତି। ସୋ ଖାଇସାରି ସମସ୍ତେ ଟିକେ ବୁଲାବୁଲି କଲୁ ମଜାମସ୍ତି କଲୁ ଫଟୋ ଉଠା ଉଠି କରିକିରି ତାପରେ ବାହାରିବା ଘରକୁ। ଚାଲନ୍ତୁ ଏବେ ମୁଁ ବାହାରିଲି ଘରକୁ ସମସ୍ତେ ପଳେଇଲେଣି ମୁଁ ବାଇକ୍ରେ ଯାଉଛି କକୁ ପୁଅ ସାଙ୍ଗରେ। ଆପଣ ତ ମୋ ଫେସ୍ ଦେଖି ଜାଣିପାରୁଥିବେ ମୋ ଅବସ୍ଥା ଯାହା। ଓ କି ଗରମ ଭଗବାନ। ତାପରେ ଆସିକି ମୁଁ କିଛି ବ୍ଲଗ୍ କରିନଥିଲି ଯେହେତୁ ଟାୟାର୍ଡ ସମସ୍ତେ ଶୋଇପଡ଼ିଥିଲୁ। ଉଠିଲା ପରେ ଅଲରେଡ଼ି ଅଧେ ନାନୀ 2 ଜଣ ନାନୀ ପଳେଇଥିଲେ ଆଉ ଯେଉଁ ନାନୀର ଅଭିଷେକ ହେଲା ସିଏ ଆଉ ମୋ କକୁ ଖୁଡ଼ି ଏମାନେ ଥିଲେ। ଏମାନେ ରାତିରେ ଯେହେତୁ ଟାୟାର୍ଡ ଥିଲେ କି ରେଷ୍ଟ ନେଇକି ବାହାରିଲେ ଲେଟ୍ରେ ଆଉ ସେମାନଙ୍କୁ ଛାଡ଼ିଦେବା ତାପରେ ଆମେ ଆମର ଖାଇବା ପିଇବା କରିବା ଆଉ ଖାଇବି ରେଷ୍ଟ ନେବା ଆଉ ଯେହେତୁ ଦିନ ଯାକ କାମ କିଛି ହେଲେ ବି ଟାୟାର୍ଡ ଲାଗୁଛି ଆଉ। ସୋ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି ଜୟ ଜଗନ୍ନାଥ।